ଆମର ହେଉଛି ଆଜ୍ଞା ଜଗନ୍ନାଥ ଥାନା ପଠେଇ ପିଲା ଆମର ଝିଅ ପିଲାର ବାପା ଆମର ଏମାନେ ଓଡ଼ଗାଁ ଥାନା ବାଲା କିଛି କଲେନି ମୁଁ ବାଧ୍ୟ ହେଇକି ମହିଳା କମିଶନରୁ ଛତ୍ରପୁର ଗଲା ଆମର ମହିଳା କୁହନ୍ତୁ ଯାଆନ୍ତୁ ଏଠି କିଛି ହେଇପାରିବନି। मैडम सहित कथा टिके व्यस्त अच्छे हाँ ସେ ଆପଣ ପାଖକୁ ପଠେଇଲେ हाँ हो जा ଠିଆ ହେବ ସେ ଆସେ କେଉଁ ଥାନା ବାବୁ କ'ଣ ବୁଝୁଛନ୍ତି ଦେଖିବା। ମ୍ୟାଡ଼ାମ୍ କହିଲେ ଏଠି ମ୍ୟାଡ଼ାମ୍କୁ କଥା ହେବା ପାଇଁ ମ୍ୟାଡ଼ାମ୍ କହିଲେ ଏଠି ସେ ମ୍ୟାଡ଼ାମ୍କୁ କଥା ହେବା ପାଇଁ ମ୍ୟାଡ଼ାମ୍ ତ କହିଲେ ଯା ସେଠି ଯାଅ ମ୍ୟାଡ଼ାମ୍ ସହିତ କଥା ହେବ। କୋଉ ମ୍ୟାଡ଼ାମ୍ ସହିତ କଥା ହବ? ଆମେ ତାଙ୍କ ସହିତ ଯାହା କଥା ହେବା କଥା ଆମ ଏରିଆ କିଛି ଆମେ କିଛି ବୁଝିବୁନି ଆପଣଙ୍କ ଯେଉଁ ଥାନାରେ କେସ୍ ସେଇ ଥାନାକୁ ଯାଆନ୍ତୁ ପୁଣି ଧରି ନେବେ କି କ'ଣ କରିବେ ସେ କଥା ଆପଣ ଜାଣିଛନ୍ତି ସେ କେସ୍ ସେଠୁ ଗଲାବେଳେ ଯଦି ବାଟରେ କିଛି ଅସୁବିଧା କରିବ ସେଇଟା ପୁଣି ଅସୁବିଧା ହେଇଯିବ ନା। ଅସୁବିଧା କଲେ ଆମେ କ'ଣ କରିବୁ ଆମର କିଛି ରିକ୍ସ ନାହିଁ ଆମ ଏରିଆ ସେ କେସ୍ର ଆୟ ଯିଏ ସିଏ ତାଙ୍କୁ କହିବେ ସିଏ ଆସି ନେବେ କି କ'ଣ କରିବେ ଆମ ଏରିଆର କିଛି ନାହିଁ ଆମେ କିଛି ବି କରିପାରିବୁନି। ଆମର ଜଗନ୍ନାଥ ପ୍ରସାଦ ଗଞ୍ଜାମ ବୁଝିଲି ତାଙ୍କୁ ନେଇକି ଯାଆନ୍ତୁ ପାଠ କରନ୍ତୁ ଯାଆନ୍ତୁ।